ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ୍ ଟିକାକରଣର ଶୁଭାରମ୍ଭ କଲେ ବିଧାୟିକା। ପ୍ରଧାନମନ୍ତ୍ରୀଙ୍କ ଉଦ୍ଘାଟନ କାର୍ଯ୍ୟକ୍ରମ ପରେ ବେଗୁନିଆପଡ଼ା ବ୍ଲକର ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ୍ ପ୍ରତିଷେଧକ ଟିକାକୁ ଶନିବାର ଦିନ କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ଶୁଭାରମ୍ଭ କରିଛନ୍ତି। ପ୍ରଥମ ଟିକା ସଞ୍ଜୁଲତା ବାରିକକୁ ଦିଆଯାଇଛି। ଆଜି ଏହି କେନ୍ଦ୍ରରେ ମୋଟ 100 ଜଣଙ୍କୁ ଟିକା ପ୍ରଦାନ କରାଯାଇଥିବା ଡାକ୍ତର ସୂଚନା ଦେଇଛନ୍ତି। ଆଜି ଆମ ଦେଶରେ ପ୍ରଥମ କରି ଆରମ୍ଭ ହେଉଛି ଏଇ ଯେଉଁ କୋଭିଡ଼ ବିରୁଦ୍ଧରେ ଟୀକାକରଣ। ସେଇ ଟୀକାଟି ଆମର ଦେଶରେ ହିଁ ଉତ୍ପାଦିତ ହେଇଛି। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ ଟୀକା। ତାକୁ ଆଜି ଆମର 100ରୁ ଉର୍ଦ୍ଧ୍ୱ ଜଣ ଯୋଦ୍ଧାଙ୍କର ଲିଷ୍ଟ କରାଯାଇଛି। ତାଙ୍କୁ ଆଜି ଟୀକାକରଣ କରାଯିବ। ଆଶା କରୁଛୁ ଏଇ ଟୀକାଟି ଉପାଦେୟ ହେବ ଏବଂ ଅନେକ ଆଶା ଜନସାଧାରଣ ରଖିଛନ୍ତି। ଜନସାଧାରଣଙ୍କ ଆଶାକୁ ଇଏ ପରିପୂରଣ କରିବ ବୋଲି ମୋର ବିଶ୍ୱାସ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କବୀନ୍ଦ୍ର ସାହୁ, ଖଲିକୋଟ ତହସିଲଦାର ରାଜକିଶୋର ପଟ୍ଟନାୟକ, ବିଡିଓ ବେଦବର ପ୍ରଧାନ, ଅଧ୍ୟକ୍ଷ ପ୍ରତିନିଧି ବିଜୟ କୁମାର ଦୋରା, ସୁମଣ୍ଡଳ ସରପଞ୍ଚ ସନ୍ତୋଷିନୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।